Once again welcome to my channel Sinu Pihu Official. ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିବେ, ଝିଅକୁ ଆଜି 6 ମାସ ପୁରିଲା। ସେଇଥିପାଇଁ ତାକୁ ଆମେ ଫାଷ୍ଟ ସେର୍ଲାକ୍ ଖୁଇବୁ ବୋଲି ତା ବାପା ଗୋଟେ ୱିନଲାକ୍ରେ ସେର୍ଲାକ୍ ନେଇ ଆସିଥିଲେ। ଏଇଟା ଆକ୍ଚୁଆଲି ହ୍ୱିଟ୍ ଆଉ ଏପୁଲର ସେର୍ଲାକ୍ସ ଥିଲା। ସେଠି ଦେଖନ୍ତୁ, ଗୋଟେ ସ୍ପୁନ୍ ଦେଇଛି। ଏଇ ସ୍ପୁନ୍ରେ ଚାମଚେ ଲେଖାଏ ତାକୁ ଦେବା ପାଇଁ ତ ତା ବାପା ମୋତେ କହିଲେ, କହିଲେ ଦେଇକି ଦେଖ କେମିତି କ'ଣ ହେଉଛି। ଆଉ ସେର୍ଲାକ୍ସ ଖୁଇବା ପୂର୍ବରୁ ତା ମାଇଁ ଗୋଟେ ପ୍ଲେଟ୍କୁ ଟିକେ ସଜେଇ ଦେଇଥିଲା। ଆଉ ସେ ସବୁ ନୂଆ ଆଣିଥିଲା ନା, ତାଟିଆ ଚାମଚ ସବୁ ଆଣିଥିଲା। ସେଇପାଇଁ ସେ ପ୍ଲେଟ୍କୁ ସଜେଇକି କହିଲା ଟିକେ ଡେକୋରେସନ୍ ଟାଇପ୍ରେ କରେଇକି ତାକୁ ଦେବା, ଆଜି ଫାଷ୍ଟ ଟାଇମ୍ ଖାଉଛି। ଆମର ଆକ୍ଚୁଆଲି ଅନ୍ନପ୍ରସନ୍ନ ନାହିଁ, ସେଇଥିପାଇଁ ମୁଁ ସେର୍ଲାକ୍ସରୁ ଷ୍ଟାର୍ଟ କରିଛୁ। ଆଉ ଆଉ ଆଜି ଫାଷ୍ଟ ଟାଇମ୍ ଖାଉଛି, ସେଇପାଇଁ ପୁରା ପତଳା କରିକି ଦେଇଥିଲି, କାହିଁକିନା କ୍ଷୀର ପିଉଥିଲା ନା, ତେଣୁ ଖାଇପାରିବ ନ ପାରିବ, ସେଥିପାଇଁ ପୁରା ପତଳା ଭାବେ ଗୋଳେଇକି ତାକୁ ଦେଇଥିଲି। ଆଗରୁ ଆମର ଏସବୁ ନଥିଲା ନା କ'ଣ ସାଙ୍ଗମାନେ? ଆମକୁ ଆମ ମାଆ ମାନେ କ'ଣ କରିକି ଦେଉଥିଲେ? ମୋ ବୋଉ ତ କୁହେ, ମୁଁ ଶାଗ ଫୁଟେଇକି ଦେଉଥିଲି ତୋତେ। କିନ୍ତୁ ଏବେ ହେଲାନି, ଯୁଗ ଅନୁସାରେ ଆମକୁ ତ ବଦଳାଇବା ପାଇଁ ପଡ଼ିବ, ଆଉ କ'ଣ କରିବା? ଏଇ ଦେଖନ୍ତୁ, ପୁରା ପତଳା ଭାବେ ତାକୁ ଗୋଳେଇ ଦେଇଛି ମୁଁ। ତାପରେ ତା ବାପା କହିଲେ କି ଦିଅ, ମୁଁ ଝିଅଟାକୁ ଟିକେ ଧରି ଦେଉଛି। ସେ ତାକୁ ଟିକେ ଧରିକି ବୁଲୁଛନ୍ତି। ତାପରେ ମୁଁ କହିଲି, ତାହେଲେ ଚାଲୁ, ତାକୁ ମୋତେ ଦିଅ, ଖୁଆଇଦେବା। ତା ବାପା କହିଲେ, ତାକୁ ଧରିକିନା ବସ, ଫାଷ୍ଟ ମୁଁ ଖୁଆଇବି। ମୁଁ କହିଲି, ଠିକ୍ ଅଛି, ତୁମେ ଖୁଆଅ। ତା ବାପା ଖୁଆଉଛନ୍ତି। ଦେଖନ୍ତୁ, ସେ ଟିକେ ଟିକେ ଅନଉଛି। କ'ଣ ତାକୁ ଖୁଆଇ ଦେଉଛନ୍ତି, ସେ ତ କିଛି ବୁଝି ହିଁ ପାରୁନି। କେମିତି ଅନଉଛି ବେଳେବେଳେ। ଟିକେ ଟିକେ ଖାଲି ଖାଉଛି। ଖାଉଛି କମ୍, ତଳେ ପଡ଼ୁଛି ଅଧିକ ତାର। ସେ କ'ଣ ଖାଇ ଶିଖିଛି? ଫାଷ୍ଟ ଟାଇମ୍ ଖାଉଛି। ଆଉ ଆମେ ତ ହ୍ୱିଟ୍ ଏପୁଲରେ ଦେଲୁ। ଆଉ ଆପଣମାନଙ୍କୁ କ'ଣ କ'ଣ ଜଣା, କେଉଁଟା ଭଲ, ନିହାତି କମେଣ୍ଟରେ ଜଣେଇବେ। ଆକ୍ଚୁଆଲି ପୁଅ ଠାରୁ ଝିଅ 9 ବର୍ଷର ସାନ, ତେଣୁ ମୋର ଏବେ ମନେ ବି ନାହିଁ ଯେ ମୁଁ ସେତେବେଳେ ତାକୁ କ'ଣ କେମିତି ଦେଇଥିଲି, କ'ଣ କରିଥିଲି। ଯଦି ଆପଣମାନେ ଜାଣନ୍ତି କି କ'ଣ କେମିତି ହୁଏ, ତାହେଲେ ମୋତେ ନିହାତି ଜଣେଇବେ। ତାପରେ ତା ମାଇଁ କହିଲା, ମୁଁ ଟିକେ ଖୁଆଇବି। ତା ମାମୁଁ କହିଲା, ମୁଁ ଟିକେ ଖୁଆଇବି। ତା ମାମୁଁ ପୁରା ଚୁଟକିଟେ ଖୁଆଇଲା, ଦେଖନ୍ତୁ। ତାପରେ ମୁଁ କହିଲି, ମୁଁ ଆଉ କାହିଁ ବାକି ରହିବି, ମୁଁ ବି ଟିକେ ଖୁଆଇ ଦିଏ। ଆଉ ଖୁଆଇ ସାରିଲା ପରେ ମୁଁ ଭାବିଲି କି ଜମା ଖାଇନି, ତଳେ ସବୁ ପଡ଼ିଗଲା, ତେଣୁ ମୁଁ ତାକୁ ଶୁଆଇକି ତଳେ ଖୁଆଉଥିଲି। ଆକ୍ଚୁଆଲି ତାକୁ ତଳେ ଶୁଆଇକି ଖୁଆଇବା କଥା ନୁହଁ, ମୁଁ କିନ୍ତୁ ଜାଣିନଥିଲି। ତା ବାପାଙ୍କ ସାଙ୍ଗକୁ ଫୋନ୍ କରିଥିଲି, ସେ କହିଲେ କି ନାଇଁ, ତାକୁ ତଳେ ଶୁଆଇକି ଖୁଆଇବନି, ତାକୁ କୂଳରେ ନେଇକି ଖୁଆଇବ। ଜାଣିନଥିଲି, ତେଣୁ ଫାଷ୍ଟ ଟାଇମ୍ ଖୁଆଇ ଦେଇଛି। ନେକ୍ସଟ କିନ୍ତୁ ଖୁଆଇବିନି, କୂଳରେ ଶୁଆଇକି ଖୁଆଇବି। ଆଉ ତ ଏମିତି ଥିଲା ମୋ ଝିଅର ଅନ୍ନପ୍ରସନ୍ନ। ପିହୁ ସେତେବେଳେ ଭୁଲି ଯାଇଥିଲା ଯେ ପାଟିରେ ଏମିତି ଗୋଟେ ସାଉଣ୍ଡ କରନ୍ତି ବୋଲି। ଏବେ କରୁଛି, ଦେଖନ୍ତୁ। 6 ମନ୍ଥର ମୋ ପିହୁ ପାଇଁ କ'ଣ କ'ଣ ଖାଇବା ଦରକାର, ନିହାତି ମୋତେ କମେଣ୍ଟରେ ଜଣେଇବେ। ମୋ ପିହୁକୁ ଆଶୀର୍ବାଦ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।